କରୋନା ରୋକିବାରେ ସହାୟକ ହୋଇଛି ଭାରତୀୟଙ୍କ ଅସ୍ୱାସ୍ଥ୍ୟକର ଅଭ୍ୟାସ। ନିକଟରେ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଏହି ତଥ୍ୟ। ଅନ୍ୟ ଦେଶ ତୁଳନାରେ ଜନସଂଖ୍ୟା ଦୃଷ୍ଟିରୁ କମ୍ କ୍ଷତିଗ୍ରସ୍ତ ହୋଇଛି ଭାରତ। ମାରାତ୍ମକ କୋଭିଡ୍ 19 ବିଶ୍ୱସାରା ଆତଙ୍କ ଖେଳାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଜନସଂଖ୍ୟା ତୁଳନାରେ ଅନ୍ୟ ଦେଶଗୁଡ଼ିକ ଅପେକ୍ଷା ଭାରତରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଅତି କମ୍। ସେହି ତୁଳନାରେ ବିଶ୍ୱର ଅନେକ ଦେଶଗୁଡ଼ିକ ବେଶୀ ପ୍ରଭାବିତ ହୋଇଛନ୍ତି। ଦେଶରେ ସଠିକ୍ ସମୟରେ ଲକ୍ଡାଉନ୍, ମାସ୍କର ବ୍ୟବହାର, ସାମାଜିକ ଦୂରତା ପାଳନ ଏବଂ ଅନ୍ୟାନ୍ୟ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯିବା ଯୋଗୁଁ ଏହା ସମ୍ଭବ ହୋଇଥିଲେ ବି ଆଉ ଏକ କାରଣ ଏବେ ଚର୍ଚ୍ଚା ପରିସରକୁ ଆସିଛି। ନିକଟରେ ବ୍ରିଟେନରେ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଭାରତୀୟଙ୍କ ଅସ୍ୱାସ୍ଥ୍ୟକର ଅଭ୍ୟାସ ବା ଅପରିଚ୍ଛନ୍ନତା ସଂକ୍ରମଣ ଏବଂ ମୃତ୍ୟୁହାର ହ୍ରାସ କରାଇବାରେ ବି ହୋଇଛି ସହାୟକ। ଅଧିକାଂଶ ଭାରତୀୟ ସାଧାରଣତଃ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କିତ ନୀତି ନିୟମଗୁଡ଼ିକୁ ସଠିକ୍ ଭାବରେ ପାଳନ କରନ୍ତି ନାହିଁ। ବିଭିନ୍ନ କାରଣରୁ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ବାସ କରିଥାନ୍ତି, ତେବେ ତାହା ହିଁ ପରୋକ୍ଷରେ ସେମାନଙ୍କ ପାଇଁ ସାଜିଛି ଆଶୀର୍ବାଦ। ଅସ୍ୱାସ୍ଥ୍ୟକର ପରିବେଶରେ ରହିବା କାରଣରୁ ଅଧିକାଂଶ ଭାରତୀୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଜୀବାଣୁ ବା ମାରାତ୍ମକ ଅଣୁଜୀବକ ସଂସ୍ପର୍ଶରେ ଆସିଥାନ୍ତି। ସେହି କାରଣରୁ ସେମାନଙ୍କ ଶରୀରରେ ପ୍ରାକୃତିକ ଭାବରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ, ଆଉ ସେହି ପ୍ରତିରୋଧ ଶକ୍ତି ହିଁ ସେମାନଙ୍କୁ କରୋନା ବିରୋଧରେ ଲଢ଼ିବା ପାଇଁ ସାହାଯ୍ୟ କରିଛି। ତେବେ ଅନୁସନ୍ଧାନକାରୀମାନେ ଏକଥା ମଧ୍ୟ କହିଛନ୍ତି ଯେ ଅପରିଷ୍କାର ପରିବେଶ ଏବଂ ଅପରିଚ୍ଛନ୍ନତାକୁ କରୋନା ରୋକିବାରେ ଅସ୍ତ୍ର ଭାବରେ ବ୍ୟବହାର କରିବା ଉଚିତ ନୁହେଁ, ତେଣୁ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।